ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ମୋର ଏ ଫୁଲ ନା ସମସ୍ତେ କ'ଣ ଜାଣିଥିବେ ନା ଚାଇନା ଆଷ୍ଟର ବୋଲି ଜାଣିଥିବେ। ଏଇଟା ମୋର ବହୁତ ଫେଭରାଇଟ୍ ଫ୍ଲାୱାର୍, କାରଣ ଏ ଦୂରରୁ ବହୁତ ପ୍ଲାଷ୍ଟିକ୍ ଫୁଲ ଭଳିଆ ଦେଖାଯାଏ ଆଉ ଗାର୍ଡ଼େନରେ ଗୋଟେ ୟୁନିକ୍ କଲର୍ ମାନେ ଆଣିଥାଏ। ତ ତ ପୂଜା ପାଇଁ କିଛି ଫୁଲ ବୋଉ ନେଇଯାଇଥିଲେ ଯେହେତୁ, ତ ମୁଁ କିଛି ମଞ୍ଜି ମୁଁ ଆଉ ଆର ମାନେ ଶୀତ ଦିନ ପାଇଁ ଆଉ ରଖିପାରିନଥିଲି। ତ ଭାବିଲି କି କିଛି ଫୁଲ ଥାଉ ବଡ଼ ଫୁଲ, ତ ଆଉ କିଛି ଫୁଲର ଡାଙ୍ଗ ଥିଲା, ଯେହେତୁ ଏଇଟା ଆଉ ଶୀତ ଦିନ ନୁହଁ ତ ଗ୍ରୋଥ୍ ହେବନି, ତ ସେଥିପାଇଁ ଭାବିଲି ତ ଆକୁ ନେଇକି ଭାବିଲି କିଛି ମୁଁ ଚାରା ପ୍ରସ୍ତୁତ କରିଦେବି। ତ ସେଥିପାଇଁ ଚାଖେଣ୍ଡେ ଡାଳ, ମୋ ହାତ ଚାଖେଣ୍ଡ ସାଇଜ୍ର 4 ଖଣ୍ଡ ମୁଁ ଡାଳ ଛିଣ୍ଡେଇ ଆଣିଲି। ତ ନଜର କରୁଥାଏ କି ଅଲଗା ଫୁଲ ଭାଙ୍ଗି ଯାଏ ନଯାଉ, କିନ୍ତୁ ସଡ଼ନ୍ ଦେଖନ୍ତୁ ଫୁଲ ଗୋଟେ ଭାଙ୍ଗିଗଲା। ଯେହେତୁ ଏଇଟା ବହୁତ ସଫ୍ଟ, ଭାଙ୍ଗିଯାଏ। ତ ସିଏ ତାକୁ ବି ରଖିଥିଲି ମଞ୍ଜି ପାଇଁ, ସିଏ ବି ନଷ୍ଟ ହେଇଗଲା। ତ ଛାଡ଼, ଏତେ ବି ଫୁଲ ଅଛି ତ ତାକୁ ବି ଦାୟିତ୍ୱ ରଖିବା ପାଇଁ ପଡ଼ିବ। ତ ଆକୁ ମୁଁ ଆଣିକି ତାପରେ କ'ଣ କଲି ନା ସବୁ ପତ୍ର ହିଁ ଯେଉଁ ଯେତିକି ମୁଁ ମାଟି ତଳକୁ ପୁସ୍ କରିବି ଡାଙ୍ଗଟା, ସବୁ ପତ୍ର ମୁଁ ଆଡ଼େଇ ଦେଲି। ତ ଗୋଟେ ଗୋଟେ ଗଛର ପତ୍ର କିଛି ରଖିଦେଉଥାଏ, କାରଣ ଏଇଟା ଯେହେତୁ ମୁଁ ପ୍ରଥମ ଥର ଚାରା କରୁଛି। ତ ଗୋଟେ ଗଛର ପତ୍ର ରଖିଲି ଆଉ ତିନିଟା ଗଛର ପତ୍ରକୁ ମୁଁ ପତ୍ର ମୁଁ ଆଡ଼େଇ ଦେଲି। ତ ଏମିତି ହେଲା ପରେ ମୋର 4 ଖଣ୍ଡ ଡାଳ ପ୍ରସ୍ତୁତ ହେଇଗଲା ଚାରା ପାଇଁ। ତ କିଛି ସମୟ ପରେ ମୁଁ ତାକୁ କ'ଣ ସବୁ ଚାରା ପ୍ରସ୍ତୁତ ହେଇସାରିଲା ପରେ ତ ମୋତେ ଟାଇମ୍ ଲାଗେ, କାରଣ ଧୀରେ ଧୀରେ ବି ପତ୍ର ଆଡ଼େଇବା ପାଇଁ ପଡ଼େ, କାରଣ ଚିରି ନଯାଉ, ଯେହେତୁ ବହୁତ ସଫ୍ଟ, ଡାଙ୍ଗ ଗୁଡ଼ାକ ବହୁତ ସଫ୍ଟ। ତ ତାକୁ ମୁଁ କ'ଣ କଲି ନା ମାଟି ଟିକେ ଓଦା ଥିଲା, ତ ତା'ର ଅଲଗା ମାଟି କିଛି ପ୍ରସ୍ତୁତ କଲିନି। ତ ତା'ର ମୂଳରେ କିଛି ମାଟି ମୁଁ ହାଲକା ଖୋଳି ଦେଲି। ତ ଖୋଳି ସାରିଲା ପରେ ମୁଁ କ'ଣ କଲି ନା ଦେଖିଲି ବହୁତ ସଫ୍ଟ ଅଛି ଆଉ ଓଦାଳିଆ ବି ଅଛି। ତ ସେଇଟା ନେଇକି ମୁଁ ପାଣି ଥିଲା ମୋର ଗୋଟେ ଜାଗାରେ, ତା ଚେର ଯେଉଁ ଚେରଟାକୁ ଟିକେ ଧୋଇ ଆଣିଲି। ତ ଧୋଇ ଆଣି ସାରିଲା ପରେ ଆମର ଗୋଟେ ମିଳୁଛି ହରମୋନ୍ର ରୁଷ୍ଟ, ଯେଉଁଟା ଜଲ୍ଦି ଚାରା କରିବ। ମୁଁ ଏଇଟା ଆଗରୁ ୟୁଜ୍ କରିନି, ତ ଏବେ ପ୍ରଥମ ଥର ପାଇଁ ଆଣିଛି। ତ କିଛି ଗଛ ବି ସେଥିରେ ବନେଇ ସାରିଛି, ତ ଭଲ କାମ ଆସୁଛି। ତ ଏଇଟା ଭାବିଲି ବି ସେଥିରୁ ଚାରା କରିକି ବନାଏ। ତ ମୁଁ ଜଷ୍ଟ ହାଲକା ତାକୁ ପୁସ୍ କରିକି ତାକୁ ଲଗେଇଲି। ଏମିତି ଚାରିଟା ଲାଗି ସାରିଲା ପରେ ଆଉ ଗୋଟେ ବି ଜଷ୍ଟ କ'ଣ କରିବେ ନା ଓଦା ଥିବ, ଓଦା କରିକି ତ ଜଷ୍ଟ ସେଇଟାକୁ ହାଲକା ଲଗେଇବେ, ତ ଭଲ ଭାବରେ ଗଛ ଗ୍ରୋଥ୍ ହେବ। ଦେଖ, ଏଇଟା ମୁଁ ପ୍ରଥମ ଥର ଲଗାଉଛି। ତ ଏମିତି କରିକି ତିନିଟା ଗଛ ଲଗେଇଲି, ଚାରିଟା। ଆଉ ଆ ପାଇଁ, ଏଇ ଗଛ ପାଇଁ ନା ବେଶୀ କିଛି ସାର ଦରକାର ନାହିଁ, ଖାଲି ହାଲକା ଭଲ ବାଲିଆ ମାଟି ଆଉ ପାଣି ହେଲେ ଏ ଭଲ ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ, ଖରା ଦିନରେ ବି ଏଇଟା ଶୀତ ଦିନିଆ ଗଛ କେତେ ଭଲ ଭାବରେ ଗ୍ରୋଥ୍ ହେଇଛି। ତ ଟିକେ ମୁଁ ସ୍ପେସ୍ କରିଦେଲି ମାଟିକି। ତ ହେଇସାରିଲା ପରେ ସଡ଼ନ୍ ନଜର ପଡ଼ିଲା, ପୁଣି ଗୋଟେ ଗଛ ଭାଙ୍ଗିଗଲା। ତ ରଖିଦେଲି, ମୁଁ କହିଲି ୟାକୁ କାଲି ପୂଜା ପାଇଁ ରହିଯିବ। ତ କେମିତି ଲାଗିଲା ଭିଡ଼ିଓଟା, ପ୍ଲିଜ୍ କମେଣ୍ଟରେ ଜଣାଇବେ।